ଇଲେକ୍ସନର ଅପଡେଟ୍ ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭି। ଓଡ଼ିଶାରେ ବିଜେପି ସରକାର ଆସିଲେ କିଏ ହେବ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ବିଜେପିରେ ଚାଲିଥିଲା ବହୁତ ଦିନ ହେଲା ଚର୍ଚ୍ଚା। ତେବେ ଅମିତ ଶାହାଙ୍କ ମତରେ ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର ବୋଲି ଅମିତ ଶାହା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତାପ ଷଡ଼ଙ୍ଗୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଜେପି ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଗ୍ରହଣ କରିଛନ୍ତି। 2019 ନିର୍ବାଚନରେ ଟିକେଟ୍ ବଣ୍ଟନ ବେଳେ ଧର୍ମେନ୍ଦ୍ର ପ୍ରଧାନ ଗ୍ରହଣ କରିଥିଲେ ମୁଖ୍ୟ ଭୂମିକା। ତେବେ କିଛି ମାସ ପୂର୍ବରୁ ବିଜେପିରେ ଯୋଗଦାନ ଦେଇଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ କେହି କେହି ମୁଖ୍ୟମନ୍ତ୍ରୀ ରୂପେ ଗ୍ରହଣ କରୁଥିବା ବେଳେ ଅନ୍ୟମାନେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଚର୍ଚ୍ଚାକୁ ଆଣିଛନ୍ତି। ତେବେ ଅମିତ ଶାହା ଆଉ ମୋଦିଙ୍କ ମତ ଅନୁସାରେ ଆଗାମୀ ଭବିଷ୍ୟତରେ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାନ୍ତୁ ଯେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହେବେ କିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି ତେବେ ଆପଣ ସାଥୀମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ଜଣାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର, ରହିଲୁ, ଜୟ ଜଗନ୍ନାଥ।